ପ୍ରଭାବରେ ବି ଚିନ୍ତାଜନକ ସ୍ଥିତି ଅଛି। ଓଡ଼ିଶାରେ ଆମର ଟିକାକରଣ ଅତି ସଫଳ ଭାବରେ ହେଇଛି, ଆଉ ବର୍ତ୍ତମାନ ମଧ୍ୟ କାଁ ଭାଁ କୋଭିଡ଼ ପେସେଣ୍ଟ ଡିଟେକ୍ଟ ହେଉଛନ୍ତି। କିନ୍ତୁ ଏଇ ଯେଉଁ ନୂଆ ଷ୍ଟ୍ରେନ୍ରେ ଆମେ ଯଦି ବେଶୀ ପରୀକ୍ଷା କରିବା, ହୁଏତ ବେଶୀ ପେସେଣ୍ଟ ଡିଟେକ୍ଟ ହେବେ, କିନ୍ତୁ ତା'ର କିଛି ଲାଭ ଆମକୁ ମିଳିବାର ଆଶା ନାହିଁ। କାହିଁକିନା ଏହା 4-5 ଦିନରେ ଥଣ୍ଡା କାଶ ଔଷଧରେ ସେମାନେ ଠିକ୍ ହେଇଯିବେ, ତାଙ୍କୁ କିଛି ଗୁରୁତର ସଂକ୍ରମଣ ବା ଚିକିତ୍ସାର ଆବଶ୍ୟକତା ନାହିଁ। ତେଣୁ ଓଡ଼ିଶାରେ ଆମେ ସମ୍ପୂର୍ଣ୍ଣ ଭାବରେ ନିରାପଦ ଅଛେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମଧ୍ୟ ସତର୍କତା ଦୃଷ୍ଟି ରଖିଛି ଆର ପବ୍ଲିକ୍ ହେଲ୍ଥ ଇମ୍ପୋର୍ଟାନ୍ସ ପାଇଁ। କିନ୍ତୁ ମୁଁ ନିଶ୍ଚିତ ଯେ ଆମର କିଛି ବିପଦ ହେବାକୁ ଯାଉନି, କିନ୍ତୁ ତଥାପି ଆମର ଯେଉଁ ବୟସ୍କ ଲୋକ, ଇମ୍ୟୁନୋ କମ୍ପ୍ରମାଇଜ୍ ପେସେଣ୍ଟସ୍, ଆଉ ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି, ଛୋଟ ପିଲା, ସେମାନେ ଏଇ ଯେଉଁ ଆମର ପ୍ରିକସନ୍ସ, ମାସ୍କ, ଡିଷ୍ଟାନ୍ସିଂ ଆଉ ହ୍ୟାଣ୍ଡ ୱାଶ୍, ତାକୁ ଆଡ଼ପ୍ଟ କରିବା ନିହାତି ଭାବରେ ଆଡ଼ଭାଇଜେବଲ୍।